ଜୟ ଜଗନ୍ନାଥ, ଜୟ ଗୁରୁ। ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ଆଶା କରେ ସମସ୍ତେ ଭଲରେ ଥିବେ। ହଁ ଆଜ୍ଞା, ଆଜି ଆମେ 4 ଦିନରେ କିପରି ଜୀବନର ସମସ୍ତ ଅଭିଳାଷ ପୂର୍ତ୍ତିର ମାର୍ଗ ଉନ୍ମୁକ୍ତ ହୋଇଯିବ ଏବଂ ଆମ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆସିବ, ସେ ବିଷୟରେ ଆଲୋଚନା କରିବା। ଆମର ପ୍ରତ୍ୟେକଟି ଚିନ୍ତା, ଆମେ ଭାବୁଥିବା ପ୍ରତ୍ୟେକଟି କଥା ଆମର ପାରାସିମ୍ପାଥେଟିକ୍ ନର୍ଭ ସିଷ୍ଟମକୁ ପ୍ରଭାବିତ କରିଥାଏ। ଏହା ବିଜ୍ଞାନ କହେ। ଆମର ପ୍ରତ୍ୟେକଟି ଚିନ୍ତା ଆମକୁ ଅସ୍ଥିର କରେ, ସ୍ଥିର ମଧ୍ୟ କରେ। ଠିକ୍ ସେହିପରି ଆମେ ଯେତେବେଳେ ଅନ୍ୟକୁ ଧନ୍ୟବାଦ ଅର୍ପଣ କରୁ, ସେତେବେଳେ ଆମର ଇମ୍ୟୁନୋଗ୍ଲୋବିନ୍ ନାମକ ଗୋଟେ ପ୍ରୋଟିନ୍ ନିର୍ଗତ ହୋଇଥାଏ, ଯାହା ଦେଖିବାକୁ ୱାଇ ସେପ୍ର। ଏଇ ଯେଉଁ ଇମ୍ୟୁନୋଗ୍ଲୋବିନ୍ ପ୍ରୋଟିନ୍ଟି ଆମର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ, ଆଣ୍ଟିବଡି ଭଳି କାମ କରେ। ମାତ୍ର 4 ଦିନର ଅଭ୍ୟାସରେ ଏହା 50% ବଢ଼ିଯାଏ ଏବଂ ଆମର ରୋଗ ପ୍ରତିରୋଧ ଶକ୍ତି ଏଭଳି କାମ କରେ, ଆମ ଶରୀର ଏବଂ ମନ ମଧ୍ୟ ସୁସ୍ଥ ରହେ। ଏହା ଗବେଷଣାରୁ ଜଣାପଡ଼ିଛି। ଆମର ପ୍ରତ୍ୟେକଟି ଇମ୍ୟୁନୋ ବଡି ଯେତେବେଳେ ବଢ଼ିଯାଏ, ଇମ୍ୟୁନୋ ସିଷ୍ଟମ୍ ବଢ଼ିଯାଏ, ତାହା ଆମର ଆଭାମଣ୍ଡଳରେ ମଧ୍ୟ ପରିପ୍ରକାଶିତ ହୁଏ। କାହିଁକି ନା ଯାହା ଅଛି ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଆମର ଶରୀରରେ ଯାହା ପରିବର୍ତ୍ତନ ଆସେ, ତାହା ଆମର ମୁଖମଣ୍ଡଳରେ ମଧ୍ୟ ପ୍ରକାଶିତ ହୋଇଥାଏ। ତେଣୁକରି ଆମେ ଯେତେବେଳେ ଅନ୍ୟକୁ ଧନ୍ୟବାଦ ଅର୍ପଣ କରୁଛୁ, ସେତେବେଳେ ଆମ ଭିତରେ ଥିବା ବହୁତ ବ୍ଲକେଜ୍ ମଧ୍ୟ ଦୂର ହୋଇଯାଏ। ଆମର ଚକ୍ରରେ ଥିବା ବିଭିନ୍ନ ବ୍ଲକେଜ୍ ଦୂର ହୁଏ। ଆମର ସକାରାତ୍ମକ ଚିନ୍ତାଧାରା ଉର୍ଜା ଏତେ ବଢ଼ିଯାଏ ଯେ ତାହା ବିଶ୍ୱର ପ୍ରତ୍ୟେକଟି ସକାରାତ୍ମକ ଚିନ୍ତାଧାରାକୁ ଆମ ଆଡ଼କୁ ଆକର୍ଷିତ କରି ଆଣେ। ତେଣୁକରି ଏଇ ଛୋଟ ଅଭ୍ୟାସଟି, କେବଳ ଶାନ୍ତ ହେଇକି ବସି ପଡ଼ନ୍ତୁ, ଟିକେ ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଶ୍ୱାସ ଉପରେ ଧ୍ୟାନ ଦେଲା ପରେ ନିଜର ପ୍ରତ୍ୟେକଟି ଭାବ ଉପରେ ଅନୁଭବ କରି କେବଳ ଧନ୍ୟବାଦ ଅର୍ପଣ କରନ୍ତୁ। ଆପଣଙ୍କ ପାଖରେ ବହୁତ ଜିନିଷ ଅଛି ଆଜ୍ଞା। ଘର ଅଛି, ବାପା ମା ଅଛନ୍ତି, ପୂର୍ଣ୍ଣ ଶରୀର ଅଛି। ଆପଣଙ୍କ ପାଖରେ ଯାହା ବି ଅଛି, ଆପଣଙ୍କ ପାଖରେ ପାଠପଢ଼ା ଅଛି, ସବୁ ଜିନିଷକୁ ଅନୁଭବ କରି ମାତ୍ର 15 ମିନିଟ୍ର ଅଭ୍ୟାସ କରନ୍ତୁ। କେବଳ କୃତଜ୍ଞତା ଜ୍ଞାପନ କରନ୍ତୁ, thank you କୁହନ୍ତୁ। ମୋ ପାଖରେ ବହୁତ ଜିନିଷ ଅଛି, ସେଥିପାଇଁ ମୁଁ କୃତଜ୍ଞ, ମୁଁ ସମ୍ପୂର୍ଣ୍ଣ ରୂପେ ଆନନ୍ଦିତ। କେବଳ କୃତଜ୍ଞତା ଜ୍ଞାପନ କରନ୍ତୁ, ଧନ୍ୟବାଦ ଅର୍ପଣ କରନ୍ତୁ। ଏଇ 15 ମିନିଟ୍ର ଅଭ୍ୟାସ 4 ଦିନରେ ଆପଣଙ୍କର ଇମ୍ୟୁନୋ ସିଷ୍ଟମକୁ ବଢ଼ାଇବା ସହିତ ସମସ୍ତ ଅଭିଳାଷ ପୂର୍ତ୍ତିର ମାର୍ଗ ଉନ୍ମୁକ୍ତ କରିଦେବ। ଜୟ ଜଗନ୍ନାଥ।